ଗୋଟିଏ ଦିନ ବର୍ଷା, ଘଡ଼ଘଡ଼ି, ବିଜୁଳି, ଯାଇ ହେଲା ନାହିଁ। ପ୍ରଶାସନ ଯୋଉ ମାଙ୍କୁ ଦାୟିତ୍ୱ ଦେଇଛି, କୋଇଲି ବୈକୁଣ୍ଠରେ ମା ଜଣଙ୍କ ନାଁ ଇନ୍ଦୁ ମା। ଇଏ ବାବୁ ଜଣଙ୍କ ଫୋନ କଲେ, ଚିଣ୍ଟୁ ବାବା, ଇନ୍ଦୁ ମା, ବର୍ଷା ହଉଛି, ଯାଇ ହଉନି, ଅଧଘଣ୍ଟା 45 ମିନିଟ୍ ଅପେକ୍ଷା କରିବ। ସେପଟୁ ଉତ୍ତର ଆସିଲା, ବାପାରେ, ଆଜି ମନ୍ଦିରର ସବୁ ନୀତି ଜୋରରେ ଚାଲିଛି। ବିଚରା ଚିଣ୍ଟୁ ବାବା ନାମକ ବ୍ୟକ୍ତି ଜଣଙ୍କ ଗାଡ଼ିରେ ଯେତେ ତୁଳସୀ ଥିଲା, ତାକୁ କୁଣ୍ଡେଇ ଧରି ଖୁବ୍ ଜୋରରେ ଡାକିଲେ, ମହାପ୍ରଭୁ, ମହାପ୍ରଭୁ, ମହାପ୍ରଭୁ। ତଥାପି ଭାବିଲେ, ନ ନିଅନ୍ତୁ ପ୍ରଭୁ ତୁଳସୀ, ଯିବି ତ ବଡ଼ ଦାଣ୍ଡ ଯାଏଁ, ଠିଆ ହେବି, ପତିତ ପାବନକୁ ଚାହିଁ କାନ୍ଦିବି ତ, ତାଙ୍କ ଆଖିରେ ଆଖି ମିଶେଇ କାନ୍ଦି କହିଦେଇ ଆସିବି, ଆଣିଥିବା ତୁଳସୀ ନେଲନି ହେ ତୁଳସୀ ରସିଆ। ଆସିଲେ, ଯାଉଛନ୍ତି ଭିତରକୁ, ସେତିକି ବେଳେ 22 ପାହାଚ ଉପରୁ ତାଙ୍କୁ କେଇ ଜଣ ନେଇଗଲେ। ଦି ଜଣ ତୁଳସୀ ଲଦିକି ଯାଉଛନ୍ତି, ଆରେ ଶୀଘ୍ର ଆସ, ଶୀଘ୍ର ଆସ, ଶୀଘ୍ର ଆସ। ଇଏ ଗଲାବେଳୁ ମା ଠିଆ ହେଇଛନ୍ତି, ତୁ ଝଟ ଦେ ତୁଳସୀ, ମୁଁ ମାଳ କଲେ ମହାପ୍ରଭୁ ପିନ୍ଧିବେ। ନା, ଏମିତି କେମିତି? ତମେ କହୁଥିଲ ଦ୍ରୁତ ହବ। ନା ବାପା, କ'ଣ ହେଲା କେଜାଣି, ସେତିକି ବେଳଠୁ ସବୁ ନୀତି ବିଳମ୍ବିତ ହେଇଯାଇଛି। ବିଚରା ଚିଣ୍ଟୁ ବାବା ନାମକ ଲୋକ ଠିଆ ହେଲେ ଗରୁଡ଼ ପଛରେ ଆଉ ଭୋ ଭୋ କାନ୍ଦିକି କହିଲେ, ମହାପ୍ରଭୁ। ମାସ ପରେ ମାସ ଗଲା, ବର୍ଷ ପରେ ବର୍ଷ ଗଲା, ଯୁଗ ପରେ ଯୁଗ ଗଲା, ଯୁଗ ଗଲା, କିନ୍ତୁ ଏ କାଠର ଦିଅର ଦୀନ କୃଷ୍ଣକୁ ଭୁଲିବା ନୋହିଲା, ଭୁଲିବା ନୋହିଲା, ଭୁଲିବା ନୋହିଲା।